ୟା ଭିତରେ ତୁମେ କୁଆଡ଼େ କବି ପାଲଟି ଗଲଣି। ଶୁଣିଛି ୟା ଭିତରେ ତୁମେ କୁଆଡ଼େ କବି ପାଲଟି ଗଲଣି। ଏଡ଼େ ନା ମୋ ପାଠିକାଟେ ହେଇପାରିଲି ନା ପ୍ରେମିକାଟେ। କବିତା ଯେ ମୋର ଗୋଟାପଣେ ପ୍ରିୟ, ଜାଣିବି ତୁମେ ଆଶ୍ଚର୍ଯ୍ୟ ହେବ। କବିତା ଯେ ମୋର ଗୋଟାପଣେ ପ୍ରିୟ, ଜାଣିବି ତୁମେ ଆଶ୍ଚର୍ଯ୍ୟ ହେବ। ଆଜି ଯାଏ ମୁଁ ତୁମ ଲେଖା ଗୋଟେ ବୋଲି କବିତା ପଢ଼ିନି। ଆଜି ଯାଏ ମୁଁ ତୁମ ଲେଖା ଗୋଟେ ବୋଲି କବିତା ପଢ଼ିନି। ପ୍ଲିଜ୍ ପଚାରିବନି କାହିଁକି। ହଁ, ହୁଏତ ଏମିତି କହିପାର, ହୁଏତ ଏମିତି କହିପାର, ତୁମକୁ ଫିଥର ପଢ଼ିବାର ଜୋ ମୋର ନାହିଁ। ତୁମକୁ ଫିଥର ପଢ଼ିବାର ଜୋ ମୋର ନାହିଁ। ଏବେ କେମିତି କହିବି ମୁଁ, ଏବେ କେମିତି କହିବି ମୁଁ, ତୁମେ ଯାହାକୁ କବିତା କହି ଲେଖିଦିଅ ବିନା ଜାତିପାତରେ, ତୁମେ ଯାହାକୁ କବିତା କହି ଲେଖିଦିଅ ବିନା ଜାତିପାତରେ, ସେ କାହିଁକି ପଢ଼େନି କବିତା? ଏବେ ତ ମିଛ କହିବା ବନ୍ଦ କର କବି, ଏବେ ତ ମିଛ କହିବା ବନ୍ଦ କର। ଏଇ ଯେମିତି ତୁମେ କବିତା ଖାସ୍ ମୋ ପାଇଁ ଲେଖ। ଆଚ୍ଛା ଶୁଣ, ଗୋଟେ କଥା ପଚାରିବି, ସତ କହିବ? ଗୋଟେ କଥା ପଚାରିବି, ସତ କହିବ? କୁହ ତ ଦେଖି, ତୁମେ କବିତା କାହା ପାଇଁ ଲେଖ? ତୁମେ କବିତା କାହା ପାଇଁ ଲେଖ? ତୁମର ମନେ ଅଛି ନା କେବେ ଥରେ ତୁମେ ପଚାରିଥିଲ କ'ଣ ନେବି ତୁମ ପାଇଁ? ମନେ ଅଛି ନା? ଆଜି ଯଦି ତୁମ ଲେଖା କବିତା ଖଣ୍ଡେ ମୁଁ ମାଗେ, ଆଜି ଯଦି ତୁମ ଲେଖା କବିତା ଖଣ୍ଡେ ମୁଁ ମାଗେ, କ'ଣ ଦେଇପାରିବ? ଏବେ ତୁମେ କହିବ ତୁମ ଲେଖା କବିତା ଯେ ମୋର କି ଲୋଡ଼ା। ଏବେ ତୁମେ କହିବ ତୁମ ଲେଖା କବିତା ଯେ ମୋର କି ଲୋଡ଼ା। କବିମାନେ ପରା କୁଆଡ଼େ ନୀରବତା ବୁଝିପାରନ୍ତି। ଯଦି ମୁଁ ନିରୁତ୍ତର ରୁହେ, ତୁମେ ପଢ଼ିନେବ। ଯଦି ମୁଁ ନିରୁତ୍ତର ରୁହେ, ତୁମେ ପଢ଼ିନେବ ଅହରହ ମିଛ କହୁଥିବା ମୋର ଏ ଆଖି ଯୋଡ଼ିକୁ। ହଉ ଛାଡ଼ ସବୁ, ଜାଣିଛି ଏ ଚିଠି ତୁମ ପାଖେ କେବେ ପହଞ୍ଚିବ ନାହିଁ। ଜାଣିଛି ଏ ଚିଠି ତୁମ ପାଖେ କେବେ ପହଞ୍ଚିବ ନାହିଁ। ଏତେ ତୁମ ଅନାମିକା ଲେଖି ସବୁଥର ଭଳି ଚିରି ଫୋପଡ଼ା ହେବ ଡଷ୍ଟବିନ୍ର କେଉଁ ଏକ କଣରେ। ଏତେ ତୁମ ଅନାମିକା ଲେଖି ସବୁଥର ଭଳି ଚିରି ଫୋପଡ଼ା ହେବ ଡଷ୍ଟବିନ୍ର କେଉଁ ଏକ କଣରେ। ଜାଣିଛି ଏ ଚିଠି ତୁମ ପାଖେ କେବେ ପହଞ୍ଚିବ ନାହିଁ। ଜାଣିଛି ଏ ଚିଠି ତୁମ ପାଖେ କେବେ ପହଞ୍ଚିବ।